ନମସ୍କାର। ଆଜି ମୁଁ ଆପଣଙ୍କୁ ଏମିତି କିଛି ସତ ଘଟଣା କହିବି, ଯାହା ଶୁଣିଲେ ଆପଣ ନା ଦୁଃଖୀ ହେଇପାରିବେ ନା ସୁଖୀ ହେଇପାରିବେ। ପ୍ରଥମ ସତ ଘଟଣା ହେଉଛି, ଆଗରୁ ଲୋକେମାନେ ଘର ଆଗରେ ଲୋକମାନଙ୍କୁ ଜଗାଉଥିଲେ କି ଘର ଭିତରେ କୁକୁର ନ ପଶୁ। କିନ୍ତୁ ଏବେ ଲୋକେ ଘର ଆଗରେ କୁକୁରକୁ ପୋଷୁଛନ୍ତି କି ଘର ଭିତରେ ଲୋକମାନେ ନ ପଶନ୍ତୁ। ଆଉ ଦ୍ୱିତୀୟ ସତ ଘଟଣା ହେଉଛି, ଆଗରୁ ଲୋକମାନେ ଘରେ ଖାଇଥିଲେ ଆଉ ବାହାରକୁ ଦୁଇ କରିବାକୁ ଯାଉଥିଲେ। ଦୁଇ ମାନେ କ'ଣ ଜାଣିପାରୁଥିବେ ବାସ୍। ଏବେ ବର୍ତ୍ତମାନ ବାହାରେ ଖାଉଛନ୍ତି, ଘରକୁ ଆସନ୍ତି ଦୁଇ କରିବାକୁ। ଆଉ ତୃତୀୟ ସତ ଘଟଣା ହେଉଛି, ଆଗରୁ ବାହାଘର ମାନଙ୍କରେ ଘରର ସ୍ତ୍ରୀ ଲୋକମାନେ ରୋଷେଇ କରୁଥିଲେ ଆଉ ବାହାରୁ ନାଚବାଲି ଧରିକି ଆସୁଥିଲେ ନାଚ କରିବା ପାଇଁ। କିନ୍ତୁ ବର୍ତ୍ତମାନ ବାହାରୁ ରୋଷେଇ ଆଣୁଛନ୍ତି ଘରେ ରୋଷେଇ କରିବା ପାଇଁ, ଆଉ ଘରର ସ୍ତ୍ରୀ ଲୋକମାନେ ବାହାଘରରେ ନାଚ କରୁଛନ୍ତି। ଆଉ ଚତୁର୍ଥ ଘଟଣା ହେଉଛି, ଆଗରୁ ଯେଉଁମାନେ ସାଇକେଲ ଚଲାଉଥିଲେ, ସାଇକେଲ ଯେଉଁମାନେ ଚଲାଉଥିଲେ, ଚଲାଉଛନ୍ତି ବର୍ତ୍ତମାନ, ସେମାନଙ୍କୁ କୁହାଯାଉଥିଲା ଗରିବ। କିନ୍ତୁ ବର୍ତ୍ତମାନ ଲୋକେ କାର ଧରିକି ଯାଉଛନ୍ତି ଜିମ୍ କରିବା ପାଇଁ, ଆଉ ଜିମ୍ରେ କ'ଣ କରୁଛନ୍ତି? ସାଇକେଲ ଚଲାଉଛନ୍ତି।